ହେଉଛି ସନ୍ଧିକ୍ଷଣର ସମୟ, ଦିନ ସରିଯାଉଛି, ରାତି ଆସୁଛି, ଠିକ ଏଇ ମଝି ମଝିଆ ସମୟ ହେଉଛି ସନ୍ଧ୍ୟା। ସନ୍ଧ୍ୟା ଆରତ୍ରିକ ବନ୍ଦାପନା ମାଆଙ୍କ ରଥରେ ହେଲେ ସବୁ ରଥରେ ବର୍ତ୍ତମାନ ସନ୍ଧ୍ୟା ଆରତୀ ଅର୍ପଣ ହେଉଛନ୍ତି। ପଦ୍ମଫୁଲର ମାଳ ଚମତ୍କାର ଭାବରେ ଦିଶୁଛନ୍ତି। ଯେଉଁ କଥା କୁହାଗଲା ଲମ୍ବିଛି ଦୟଣା ମାଳ ପଦ୍ମ ପାଦ ତଳକୁ, ଏଡ଼େ ସୁନ୍ଦର କଥା ଓଡ଼ିଆ କବି ବଢ଼ିଆ ଭାବରେ ବର୍ଣ୍ଣନା କରିଛନ୍ତି। ତାପରେ କ'ଣ କହିଲେ, ଯୋଗୀ ଜନ ମାନେ ହୃଦେ, ଯୋଗୀ ଜନ ମାନେ ହୃଦେ, ଧ୍ୟାଉଛନ୍ତି ଯାହାକୁ ଭଣିଲେ ବୀର କେଶରୀ ପ୍ରଭୁ ପାଦ ତଳକୁ, ଆଶା ପାଦ ତଳକୁ, ପ୍ରଭୁଙ୍କର ପାଦ ପଦ୍ମ ତଳକୁ, ଯାହାଙ୍କର ପାଦ ପଦ୍ମରେ ଶରଣ ପଶିବାକୁ ଯୋଗୀଜନମାନେ ନିତ୍ୟ ଧ୍ୟାଉଛନ୍ତି। ଖାଲି ଯୋଗୀ ନୁହଁ, ଯୋଗୀ ପୁରୀ ଦଣ୍ଡୀ ଭଜନୀ ସମସ୍ତେ ଯେଉଁ ପ୍ରଭୁଙ୍କ ଚରଣରେ ଶରଣାପନ୍ନ ହେବାକୁ ସମର୍ପଣ ହେବାକୁ ନିତ୍ୟ ନିରନ୍ତର ମନରେ କାମନା କରନ୍ତି।